ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ନ୍ୟାୟ ପାଇଁ ବଞ୍ଚିତ 21 ଗୋଟି ପରିବାର ଯିଏକି ନିର୍ମମ ହତ୍ୟା, ଶିଶୁ ଚୋରି, ଅଙ୍ଗ ତସ୍କରୀ, ଗଣ ଦୁଷ୍କର୍ମ ସମସ୍ତ ପରିବାର ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତ ପରିବାରର ଗୋଟିଏ ଦାବି ଯେ ମାନ୍ୟବର ଡିଜି ମହୋଦୟଙ୍କୁ ଦେଖା କରିବେ ଏବଂ ସମସ୍ତ କେସ୍ର CBI ତଦନ୍ତ ପାଇଁ ଡିଜି ସୁପାରିଶ କରନ୍ତୁ। କାରଣ ଇଏ ଅପାରଗ ସରକାର, ଅପାରଗ ପୋଲିସ, ଯେଉଁ ସରକାରରେ ଆଇନ ମନ୍ତ୍ରୀ ହତ୍ୟାକାରୀ, ଯେଉଁ ସରକାରରେ ଗୃହରାଷ୍ଟ୍ର ମନ୍ତ୍ରୀ ହତ୍ୟାକାରୀ, ସବୁ ହତ୍ୟାକାରୀ ମନ୍ତ୍ରୀଙ୍କୁ ଇଏ ସରକାର ପାଳିଥିବାରୁ ଇଏ କୌଣସି ପରିବାରକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦିଆଯାଉନାହିଁ। ସେଥିପାଇଁ ମାନ୍ୟବର ଡିଜି ମହୋଦୟ ଆମ ସମସ୍ତ କେସ୍କୁ CBIକୁ ହସ୍ତାନ୍ତର କରନ୍ତୁ। CBIର ଏକ SIT ଗଠନ କରି ତଦନ୍ତ କଲେ ସମସ୍ତ କେସ୍ର ଖୁଲାସା ହୋଇପାରିବ। ମୋ ପୁଅକୁ ମାରି ଟ୍ରେଲରରେ ଶୋଇ ଦେଇଛନ୍ତି, ତାକୁ CBI ଇନକ୍ୱାରି ହେଲେ ଯାଇ ପ୍ରପର ନିୟତ ମିଳିବ। ଏଇ GRP ସବୁ ଲାଞ୍ଚ ଖାଇକି କେସ୍ଟାକୁ ଦବେଇ ଆଜି ଆମେ ସମସ୍ତେ ଆସିଛୁ ଏଇ DG ଅଫିସକୁ, DGକୁ ଭେଟ କରିବା ପାଇଁ। କାହିଁକି କ'ଣ ପ୍ରୋବ୍ଲେମ୍ ହେଇଛି ଆପଣ DGଙ୍କୁ ଦେଖା କରିବାକୁ ଆସିଛନ୍ତି? ସରକାରଙ୍କର ଯେଉଁ ନ୍ୟାୟିକ ବ୍ୟବସ୍ଥା ଆମେ ସମସ୍ତଙ୍କ ଦ୍ୱାରା ସେଇ ସାରିଲୁଣି ଆମେ 21 ପରିବାର, ସେଥିଲାଗି ଆମେ DGଙ୍କ ବି ମାସେ DG ସାର୍ଙ୍କ ବି ଦ୍ୱାରସ୍ଥ ହେଇଛୁ କି ଆମକୁ CBI ତଦନ୍ତ ଦିଆଯାଉ। CBI ତଦନ୍ତ ଦେଲେ ହିଁ ଆମେ ଉଚିତ ନ୍ୟାୟ ପାଇପାରିବୁ, କାହିଁକିନା ପୋଲିସ ଡିପାର୍ଟମେଣ୍ଟ ଆମକୁ ନ୍ୟାୟ ଦେଇପାରିଲା ନାହିଁ, କ୍ରାଇମବ୍ରାଞ୍ଚ ବି ଆମକୁ ତଦନ୍ତ କଲା ନାହିଁ, ମିଛ ପ୍ରତିଶ୍ରୁତି ଦେଲା। 18 ମାସ ହେଲାଣି ମୋ ପିହୁ ନିଖୋଜ ହେଲାଣି, କିନ୍ତୁ 18 ମାସ ହେଲାଣି ମୁଁ ସମସ୍ତଙ୍କ ବାର ଦ୍ୱାରସ୍ଥ ହେଉଛି, କିନ୍ତୁ ମୋତେ କେହି ଆଣି ମୋ ପିଲାକୁ ଖାଲି ପ୍ରତିଶ୍ରୁତି ଦେଲେ କି ଆମେ ଆଣିକି ତଦନ୍ତ କରିକି ଆମେ ଇଏ କରୁ, କିନ୍ତୁ ତଦନ୍ତ ହିଁ କଲେ ନାହିଁ। ସେଥିଲାଗି ଆମେ DG ସାର୍ଙ୍କୁ ଅନୁରୋଧ କରିଛୁ କି ଆମକୁ CBI ତଦନ୍ତ ପାଇଁ ସିଫାରିସ କରାଯାଉ। ଅମୃତ ଦାସକୁ 20/7/2019 ମର୍ଡ଼ର କରାଯାଇଥିଲା, ଆଉ ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଲେ ବି ସୁଦ୍ଧା DGଙ୍କ ଅଫିସ୍କୁ ଆସିଛୁ ବାରମ୍ବାର, ସବୁ ହେଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିପାରିଲାନି। ସେଥିପାଇଁ ଆମେ DG ତଦନ୍ତ ତ କରୁନାହାନ୍ତି ପୋଲିସ, ପୋଲିସ ତଦନ୍ତ କଲେ ସିନା ତାଙ୍କୁ ଦୋଷୀକି ଧରିବେ। ତଦନ୍ତ ବ୍ୟବସ୍ଥା ଏଠି ଓଡ଼ିଶାରେ ପୁରା 0। ମୁଖ୍ୟମନ୍ତ୍ରୀ କହୁଥିବା No.1 ମୁଖ୍ୟମନ୍ତ୍ରୀ ଆମ ଭାରତର, ସେମାନେ ତଦନ୍ତ ବ୍ୟବସ୍ଥା ଯେଉଁ କରୁଛନ୍ତି ସିଏ ହେଉଛି 0। 1 ମୁଖ୍ୟମନ୍ତ୍ରୀଙ୍କର ତଦନ୍ତ ବ୍ୟବସ୍ଥା 0, ଆଉ ଆମେ ନ୍ୟାୟ କେଉଁଠୁ ପାଇବୁ? ନ୍ୟାୟ ଆମକୁ ଦେବ କିଏ? ସେ DGଙ୍କୁ ବହୁତ ଥର ଭେଟ କରୁଛୁ, ବହୁତ ଥର ଦେଖା କରୁଛୁ, ଆସି କିଛି ବି ଏପର୍ଯ୍ୟନ୍ତ ହେଇନି, ଆଉ ଖାଲି ପଠାଇ ଦେଉଛନ୍ତି ସେଇ ଜଗତସିଂହପୁର SP ପାଖକୁ। SP କିଛି ଶୁଣୁନାହାନ୍ତି, ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆସିଥିଲା ଅର୍ଡ଼ର ଆମର CBI ତଦନ୍ତ ହେବା ପାଇଁ, କିନ୍ତୁ ଆମର ଯେଉଁ ଅଛନ୍ତି SP ଜଗତସିଂହପୁର SP କହିଲେ ତାଙ୍କର ତଦନ୍ତ ହୋଇସାରିଛି, ଆଉ କିଛି ହେବା ଦରକାର ନାହିଁ। ତ ସେକୁ ମନା କରିବା, ମନା କରିବାର କାରଣ କ'ଣ? ଆମେ ତ ଚାହୁଁଛୁ ଆମର CBI ତଦନ୍ତ ହେଉ ବୋଲି, ଆମେ ତ ଚାହୁଁଛୁ ଆମେ DG ଅଫିସିଙ୍କି ଆମେ ଭେଟ କରିକି ଆମେ ସବୁ ପରିବାର 21 ପରିବାର ଦେବୁ ଆମ ତଦନ୍ତ ପାଇଁ, ତଦନ୍ତ ହିଁ ହେଉନି, ଆଉ ସେ ଦୋଷୀକି ଧରିବେ କ'ଣ? ସେ ଆମେ ଚାହୁଁଛୁ, ଆମେ DGଙ୍କୁ ସାର୍ଙ୍କୁ ଅନୁରୋଧ କରୁଛୁ ଆମର ତଦନ୍ତ କରାଯାଉ।